କରୋନାର ଭୟଙ୍କର ଦୃଶ୍ୟ, ରୋଗୀଙ୍କୁ ମିଳୁନି ବେଡ୍, ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ଅବସ୍ଥା ସାଂଘାତିକ। ଏ ହେଉଛି ବୁର୍ଲା କୋଭିଡ୍ ହସ୍ପିଟାଲର ଦୃଶ୍ୟ। ଛାତି ଫଟାଇ କାନ୍ଦୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। କରୋନା ରୋଗୀଙ୍କୁ ମେଡିକାଲରେ ମିଳୁନି ବେଡ୍, ସଙ୍କଟାପନ୍ନ ରୋଗୀଙ୍କୁ ଭେଣ୍ଟିଲେଟର କି ଅକ୍ସିଜେନ୍ ମିଳୁନି, ଏପରିକି ଆଡମିଟ୍ ହୋଇଥିବା ରୋଗୀଙ୍କୁ ମେଡିକାଲରେ ଦିଆଯାଉଛି ନିର୍ଯାତନା। ଗୋଟିଏ ପଟେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏହି ଚିତ୍ର ସରକାରଙ୍କ ଅସଲ ମୁଖାକୁ ପଦାରେ ପକାଇଛି। ଟ୍ରିଟମେଣ୍ଟ ଅଭାବରୁ ରୋଗୀଙ୍କ ଜୀବନ ବିପଦରେ ପଡୁଛି। ତେବେ ମେଡିକାଲର ଏହି ସମସ୍ୟା ନେଇ ସ୍ଥାନୀୟ ଲୋକେ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ସମ୍ପାଦକଙ୍କ ସହ ଆଲୋଚନା କରି ସମସ୍ୟା କଥା ଉଠାଇଥିଲେ। ତେବେ କୋଭିଡ୍ ଶଯ୍ୟା ଅପେକ୍ଷା ରୋଗୀ ସଂଖ୍ୟା ଅଧିକ ହୋଇଥିବାରୁ ରୋଗୀମାନେ ସମସ୍ୟାରେ ପଡୁଥିବା କହିଛନ୍ତି ଭୀମସାର ମୁଖପାତ୍ର କୋଭିଡ୍ ଲ୍ୟାବ୍ ଇନ୍ଚାର୍ଜ ଡକ୍ଟର ବେଣୁଧର ପାଣ୍ଡେ। ସାର୍, ଆମର ବୁର୍ଲା ଭୀମସାରରେ କୋଭିଡ୍ର ପ୍ରୋବ୍ଲେମ୍ଟା ବହୁତ ବଢ଼ିଯାଇଛି। ଯେଉଁ ଡକ୍ଟର ଅଛି, ଡକ୍ଟର ମାନେ ସେମାନେ ନିଜେ ରାଉଣ୍ଡ କରିବା କଥା, ଯେଉଁ ସିନିୟର ଡକ୍ଟର ଭିଜିଟ୍ କରିବାର କଥା ପୁରା ଟୋଟାଲ ଇଏକୁ, ସେଇଟା ଭିଜିଟ୍ କରୁନାହିଁ। ଡକ୍ଟର ସେଇଟା ଭିଜିଟ୍ କରୁନାହିଁ। ଯଦି ଭିଜିଟ୍ କରିଥିତେ ବେଲେ ପେସେଣ୍ଟ କେଉଁ ପରିସ୍ଥିତିରେ ଅଛି ସାର୍ ଜଣା ପଡ଼ିଥିତେ। ପେସେଣ୍ଟର ପରିଜନ ଲୋକମାନେ ବି ଜାଣିପାରୁନାହିଁ ଯେ ପେସେଣ୍ଟ କେମିତି ଅଛି, ପେସେଣ୍ଟ କେମିତି ଅଛି। ସେମାନେ ଗେଟ୍ ବାଟରେ ଆସିକିନା ବାରମ୍ବାର ପଚାରୁଛି ମୋ ପେସେଣ୍ଟ କେମିତି ଅଛି, କିନ୍ତୁ ଦୁଇ ଦିନ ବାଦ ତାକୁ ଖବର ଦିଆଯାଉଛି ତମ ପେସେଣ୍ଟ ମରିଗଲା। କିଛି ତାର ବ୍ୟବସ୍ଥା ନାହିଁ ଯେ ପେସେଣ୍ଟ ମାନଙ୍କୁ କମସେ କମ ଯୁଡ଼େ ଲୋକକୁ ରଖିକିନା କମ୍ପ୍ଲେନ୍ଟା ତାଙ୍କ ପାଖରେ ଯାଇକିନା ତାଙ୍କ ପରିଜନ ସାଙ୍ଗେ କଥାଟା ଲଗେଇ ପାରିଥିତେ ସାର୍, ବେଲେ ସେମାନେ ଜାଣିଥିତେ ଯେ ନା ଆମ ମୋ ମା ବଚିଛି କି ମୋ ଭାଇ ବଚିଛି, କିଛି ନାହିଁ ସାର୍, ସେଠି କିଛି ଜଣାପଡ଼ୁ ନାହିଁ। ଆମର କୋଭିଡ୍ ରୋଗୀଙ୍କ ପାଇଁ ଏଠି 120 ବେଡ୍ ଅଛି ଏବଂ ତତ୍ ସଙ୍ଗେ 20 ଆଇସିୟୁ ବେଡ୍ ଅଛି। ଏବଂ ଯେହେତୁ ଏବେ ମାନେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଧୀରେ ଧୀରେ ବଢ଼ୁଛି, ଆମେ ଏହାକୁ ଆହୁରି 525 ବେଡ୍ ଟୋଟାଲ୍ କରିବାର ଲକ୍ଷ୍ୟରେ ଅଛୁ ଆମେ। ସେଥିରୁ 100 ଆଇସିୟୁ ବେଡ୍ ହେବ ଏବଂ ବାକି ସବୁ ବେଡ୍ ଗୁଡ଼ାକ ଅକ୍ସିଜେନ୍ ସପୋର୍ଟ ରହିବ। ଆରମ୍ଭରୁ ଏଭଳି ଅବସ୍ଥା, ଆଗକୁ ସ୍ଥିତି ଅସମ୍ଭାଳ ହେଲେ ଭୟାବହ ହେବ ସ୍ଥିତି। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।